ସାରା ଭାରତବର୍ଷରେ ପରିବ୍ୟାପ୍ତ ହୋଇକି ରହିଛନ୍ତି। ତେଣୁ ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ସମାଜର ସମାଜରେ ଗଣତନ୍ତ୍ର ସଂସ୍କୃତି ପରମ୍ପରା ରହିଛି। ତେଣୁ ଏ ସମାଜ ନିଶ୍ଚିତ ଭାବରେ ଗୋଟେ ସବୁ ବିଭିନ୍ନ ଯେଉଁ ଜାଗାରେ ଯେଉଁମାନେ ରହିଛନ୍ତି ସବୁବେଳେ ଅଗ୍ରଭାଗରେ ରହିଛନ୍ତି। ତାଙ୍କର ସାମାଜିକ ରୀତିନୀତି ତାଙ୍କର ପରମ୍ପରା ଏସବୁକୁ ଦେଖିଲେ ସ୍ୱତଃପ୍ରବୃତ ଭାବେ ଗୋଟେ ଉନ୍ନତ ସମାଜ ଭାବରେ ଆମେ କେଉଁଠି ପରିଗଣିତ ହୁଅନ୍ତୁ। ଏ ସମାଜର ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ବିଶେଷ କରି ଏ ସମାଜରେ ଆହୁରି ଶିକ୍ଷିତ ହୋଇ ସମାଜରେ ପ୍ରତିଷ୍ଠିତ ହୁଅନ୍ତୁ ଏ କାମନା। ଆପଣଙ୍କଠାରୁ ବେଶୀ ଆଶା ଆକାଂକ୍ଷା ରହିଛନ୍ତି ସମାଜ ତ ସେ ଉପରେ କାଣା ଧନ୍ୟବାଦ ଦେବି ପଞ୍ଜରା ସମାଜକେ ଯେନ୍ମାନେ କି ମୋତେ ଗୋଟେ ଅତିଥି ହିସାବରେ ଏଇନା ଡକାଗଲା। କିନ୍ତୁ ଇନର୍ ଲାଗି ମୁଁ ଅତିଥି ନେଇସି କାଁ ଯେ ଆମର ବ୍ଲକରେ 15-20% ଆମେ ବଞ୍ଜରା ସମାଜ ବିଲଙ୍ଗ କରୁଛେ। ଆମ ବ୍ଲକରେ କିଏ ସରପଞ୍ଚ କି ସମିତି ହେଇନି ଯେନ୍ମାନଙ୍କର ମୁଁ ବନେଇ କରାଇଛି। ଆର୍ ନିଶ୍ଚିତ ଭାବରେ ତାଙ୍କର ଗୋଟେ ଆଶା ବିଶ୍ୱାସ ମୋ ଉପରେ ରହିବା ଯେ କେନ୍ତା କରି କିଛି ଗୋଟେ ସେ ଆମକେ ହେଲ୍ପ କରିପାରିବେ ବୋଲି ହେଲ୍ପ ନେଇଛି। ଏଇଟା ଆମର ତରଫରୁ ନେଇ ଆମର ସମସ୍ତ ଭାଇଚାରା ଯେନ୍ ଆମର ଭାଇଚାରା ଅଛେ ସେମାନେ ସମସ୍ତଙ୍କରୁ 100% ଆମେ ତାଙ୍କ ଲାଗି କିଛି କାମ କରିବାକୁ ଚେଷ୍ଟା କରମା। ତାର ସଙ୍ଗେ ସଙ୍ଗେ ତାଙ୍କର ବ୍ୟାପାର ଅନେକ ବ୍ୟାପାର ସମାଜ ଯେନ୍ଟା ଅଛି ଖାଲି ଆମେ କୃଷକ ଖାଇବାକେ ଦେଇଦେସି କିନ୍ତୁ ଅର୍ଥନୀତିକୁ ସୁଦୃଢ଼ କରସି ସେଟା ହେଉଛି ବଣିକ ବ୍ୟାପାର। ସେନୁ ଏକା ରକ୍ତ ରକ୍ତରେ ଯାହାର ବ୍ୟାପାର ଅଛି ସେ ଦେଶକେ ଆଗକେ ବଢ଼େଇଛେ ଆଗକେ ବଢ଼ାବା ନିଶ୍ଚିତ ଭାବେ।